ପ୍ରତ୍ୟେକ ଘରବାଡ଼ିରେ ତିଆରି ହେଉଛି ଛୋଟ ଛୋଟ କୁଣ୍ଡ। ଏଥିରେ ସବୁଜ ଡାଳପତ୍ର ପନିପରିବା ଚୋପାକୁ ଏକାଠି କରି ଜିଆ ଖତ ଜରିଆରେ ସ୍ୱାବଲମ୍ବୀ ପାଇଁ ଚାଲିଛି ଉଦ୍ୟମ। ସାମୂହିକ ଭାବେ ପରିବା ଚାଷ, ଛତୁ ଚାଷ, ବତକ ପାଳନ, କୁକୁଡ଼ା ପାଳନର ଧାରା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ରିୟାଧାର ଗାଁରେ। ଉତ୍ତର ଘୁମୁସର ବନଖଣ୍ଡର ତତ୍ତ୍ୱାବଧାନରେ ଓ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ସହାୟତାରେ ଆଦିବାସୀ ମହିଳାଙ୍କ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। କେବଳ କ୍ରିୟାଧାର ନୁହେଁ, ଏହି ବନଖଣ୍ଡର 24 ବନ ସଂରକ୍ଷଣ ସମିତିକୁ ଏଭଳି ଆୟକାରୀ ଯୋଜନା ସହିତ ଯୋଡ଼ାଯାଇଥିବା କହିଛନ୍ତି ଉତ୍ତର ଘୁମୁସର DFO ସୁଦର୍ଶନ ବେହେରା। ବିଭିନ୍ନ ବିଭାଗ ସହିତ ସଂଯୋଗୀକରଣ କରି ଏଭଳି ପଦକ୍ଷେପ ନିଆଯାଇଥିବା ଶ୍ରୀ ବେହେରା କହିଥିବା ବେଳେ ଜୈବିକ ଖତ ଉତ୍ପାଦନ କରି ବାର୍ଷିକ ଲକ୍ଷାଧିକ ଆୟ କରୁଥିବା କହନ୍ତି ଜଣେ ସ୍ୱରୋଜଗାରୀ। ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ କନ୍ଭର୍ଜେନ୍ସ କରାଯାଇଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ପାର୍ଟନର ଇଞ୍ଜି ଅଛନ୍ତି, ଟିମ୍ ଲିଡ଼ର ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି ଏଇ ଗାଁରେ କ'ଣ ହେଇପାରିବ ସେଥିପାଇଁ ସେମାନେ ବିଜନେସ୍ ପ୍ଲାନ୍ ସବୁ ଡେଭଲପ୍ କରିଛନ୍ତି। ଫସଲ ବାଡ଼ିକୁ ଚାଷବାସ କରୁ, ଧାନ, ମକା, କୋବି, ଆଳୁ, ପିଆଜ ବି ଲଗାଉ, ଏମିତି ସବୁ ଚାଷବାସ କରୁ ଆଉ ବନ ସରକାରୀ ହେଲାକୁ 1-1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଇଏ ପାଉଛୁ ଆଉ ଲାଭ ପାଉଛୁ ଆଉ। କ'ଣ କ'ଣ ସବୁ ଚାଷ କରନ୍ତି? ଚାଷ ଆମେ ଧାନ, ମକା, କୋବି, ଆଳୁ, ବତକ ପାଳନ କରୁଛୁ ଆଉ କୁକୁଡ଼ା ବି ପାଳନ କରିଛୁ ଆଉ ଜିଆ ଖତ ବି କରିଛୁ। ମେସିନ୍ ସାହାଯ୍ୟରେ କଟା ଯାଉଛି ନଡ଼ା, ଏଥିରେ ଶଯ୍ୟା ପ୍ରସ୍ତୁତ ହେଲେ ହୋଇପାରିବ ଛତୁ ଚାଷ। ଏହି ଗାଁର 2 ମହିଳା ସ୍ୱୟଂ ସହାୟକ ଦଳର 20 ସଦସ୍ୟ ବନ ସଂରକ୍ଷଣ ସମିତିରେ ସାମିଲ କରାଯାଇ ଛତୁ ଚାଷ ପାଇଁ କରାଯାଉଛି ସହାୟତା। ଜିଆ ଖତ ପ୍ରସ୍ତୁତ କରି ସେମାନେ କେଜି ପ୍ରତି 10-12 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ କୁକୁଡ଼ା ପାଳନ କରି କେଜି ପ୍ରତି 300 ଟଙ୍କାରେ ବିକ୍ରି କରିପାରୁଛନ୍ତି। କୁକୁଡ଼ା ଓ ବତକ ପାଳନ ପାଇଁ ପ୍ରାଣୀ ସମ୍ପଦ ବିଭାଗ ସହଯୋଗ କରିଥିବା ବେଳେ ମହିଳାମାନଙ୍କୁ ଏକାଠି ବସି ଆଲୋଚନା ଓ ଯୋଜନା ପ୍ରସ୍ତୁତ ପାଇଁ ବନ ବିଭାଗ ଗାଁରେ ନିର୍ମାଣ କରିଦେଇଛି ଏକ ସୁବିଧା କେନ୍ଦ୍ର। ଆମର ଉନ୍ନତିରେ ବନ ବିଭାଗର ଢେର ସହଯୋଗ ଥିବା କହିଛନ୍ତି ଦଳର ମୁରବୀ ପଙ୍କଜ ମଲ୍ଲିକ ଓ ସଂଯୁକ୍ତା ପ୍ରଧାନ। ଯେହେତୁ ଆମ ଗାଁରେ ଓଡ଼ିଶା ବନାଞ୍ଚଳ ପହଞ୍ଚିବା ଦ୍ୱାରା ଆମକୁ ଜିଆ ଖତ ଆଉ କୁକୁଡ଼ା ପାଳନ, ବତକ ପାଳନ ବିଷୟରେ ସେମାନେ ବହୁତ ତାଲିମ ଦେଲେ ଏବଂ ସଚେତନ କଲେ, ଯାହାଦ୍ୱାରା ଆମେ ସେଥିରୁ କିଛି ଶିଖି ଉତ୍ସାହିତ ହୋଇ ଆମେ ଜିଆ ଖତ ଚାଷ କଲୁ ଏବଂ ଛତୁ ଚାଷ କଲୁ, ତା ସହିତ କୁକୁଡ଼ା ଚାଷ ବି କଲୁ, ତା ସହିତ ଆମକୁ ବତକ ଚାଷ ବି କଲୁ, ଯାହାଦ୍ୱାରା ଆମକୁ ବହୁତ ଲାଭବାନ ହୋଇପାରିଛୁ ଏବଂ ଆମେ ବହୁତ ଖୁସି ଅଛୁ। ଆଜ୍ଞା, ଓଡ଼ିଶା ବନାଞ୍ଚଳ କପଳକରୁ ଆମେ ସ୍ୱାବଲମ୍ବୀ ହୋଇଛୁ। ଆଜ୍ଞା, ଛତୁ ଚାଷ କରୁଛୁ, କୁକୁଡ଼ା ପାଳନ କରୁଛୁ, ଜିଆ କୁଣ୍ଡ ଚାଷ କରିଛୁ, ବତକ ଚାଷ କରିଛୁ। ପୂର୍ବରୁ ଆଜ୍ଞା କିଛି ଆମର ବିଜନେସ୍ ନଥିଲା, ଆମେ ତ ତାଷୀ ଲୋକ କିଛି ଜାଣିନଥିଲୁ ଚାଷ ବିଷୟରେ କେମିତି କଲେ କେମିତି କ'ଣ ହେବ, ଏବଂ ଆମକୁ ସାର୍ମାନେ ସମସ୍ତେ ବୁଝେଇଲେ, ମିଟିଂ କରେଇଲେ, ବୁଝେଇଲେ, ବାରମ୍ବାର କହିଲେ ଆଉ ଏମିତି ଚାଷ କଲେ ତୁମର ଏମିତି ଲାଭବାନ ପାଇବ ବୋଲିକିରି ଆମକୁ ବୁଝେଇକିରି କହିଲେ। ବନ ବିଭାଗ ପକ୍ଷରୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଯୋଗାଇ ଦିଆଯାଇଥିବା ବେଳେ ସେମାନେ ମାଛ ଚାଷ, ଛତୁ ଚାଷ ଏବଂ କୁକୁଡ଼ା ପାଳନ, ହଂସ ପାଳନ, ବତକ ପାଳନ ଭଳି ବିଭିନ୍ନ କାର୍ଯ୍ୟ କରି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ବାର୍ଷିକ 1-1.5 ଲକ୍ଷ ରୋଜଗାର କରିପାରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।